ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଆମର ପଣା ସଂକ୍ରାନ୍ତିରେ ସ୍ପେଶାଲ ପଣା ହେଇଛି। ପାଟି କରନି, ପଣା ହେଇ ପଡ଼ିବ। ଦେଖ, ତରଭୁଜ, ସେଉ, ଚିନି, ଦହି, ଡାଳିମ୍ବ, ଅଙ୍ଗୁର, କଦଳୀ, ବୁନ୍ଦିଆ ସବୁ ରେଡ଼ି ହେଇଛି। ଏବେ କରିବା ଆମେ। ବେଲ କଟା ହେଲା, ବେଲ କଟା ପାଣି କରାହବ। ଦେଖ ଦେଖ ଦେଖ, ବେଲ ପାଣି ହେଇଗଲା। ଏବେ ଏଥିରେ କଦଳୀ ପଡ଼ିଲା, କଦଳୀ ପରେ ପଡ଼ିଲା ତରଭୁଜ, ତାପରେ ଅଙ୍ଗୁର ଆଉ ଡାଳିମ୍ବ ଛଡ଼େଇ ରଖା ହେଇଥିଲା ପଡ଼ିଲା, ଆଉ ଏବେ ପଡ଼ିଲା ଚିନି, ଏବେ ପଡ଼ିଲା ବୁନ୍ଦିଆ। କିଏ ଖାଇବ ଆସ। ଏବେ ପଡ଼ିଲା ଦହି। କିଏ ପିଇବ ପଣା? ଆସ ଆସ, ଏବେ ବାସୁକ ପାଇଁ ବାଡ଼ିବା ପଣା। ତମେ ପିଇବ? ନିଅ, ଏଇଠି ପଣା, ତରଭୁଜ, ସେଉ, ଦହି ଟିକେ ପକେଇଦବା। ତାପରେ ଦହି ଟିକେ ପକ। ହଁ, ଏବେ ହେଇଗଲା ବାସୁକର ପଣା। ନିଅ ଗ୍ଲାସ ବାସୁ, ତମେ ପଣା ପିଇବ।